ସେସବୁ ବିଷୟରେ ପଚାରିକି ଲାଭ କ'ଣ? ଆପଣ ତ ଦେଖୁଛନ୍ତି ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଖାଲି ଧର୍ମକୁ ଆଖିଠାର ବୋଲି ସରକାର ବିଭିନ୍ନ କମିଶନ ଏବଂ ଇନକ୍ୱାରୀ ବସାଉଛନ୍ତି, କିନ୍ତୁ ଗତ 21 ବର୍ଷ ଧରି କ'ଣ ସୁଫଳ ପାଇଛନ୍ତି? ତେଣୁ ଇଏ ଖାଲି ଧର୍ମକୁ ଆଖିଟା ନା, ପ୍ରକୃତରେ ଆନ୍ତରିକତା ନାହିଁ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ, ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଆମେ ହାଉସ ଆଜି ବନ୍ଦ କରିଛୁ, ପିକେଟିଂ କରିଛୁ, କିଛି ଗୋଟେ ବାଟ ଏପର୍ଯ୍ୟନ୍ତ ଫିଟିନି। ବିରୋଧୀ ଦଳ ସବୁ ଏକ ହେଇଯାଇଛୁ, ବିଜେପି, କଂଗ୍ରେସ, CPM ସବୁ ଏକାଠି ହେଇଛୁ, ସ୍ୱର ଉତ୍ତୋଳନ କରୁଛୁ 3 ଦିନ ହେଲାଣି। ଆଜି ମୋତେ ହାଉସ ଆର୍ଜନ ହେଲା, ମୁଁ ଆସିଛି, ଫେର ଯାଉଛି ଏଇନା ହାଉସକୁ। ଯାହା ଡିସିସନ ହେବ ନିଶ୍ଚିନ୍ତଙ୍କ ଫରରେ ଯିବ, ସମାଜ ଫରରେ ଯିବ, ଏଠି କେଉଁ ନେତା କେଉଁ ମନ୍ତ୍ରୀ କାହା ଫରରେ ଯିବନି, ନିଶ୍ଚୟ ନ୍ୟାୟ ମିଳିବ।